ପିଲାମାନେ ଆଜି ଆମେ ମୂଷା ଉପରେ ଗୋଟେ ଗୀତଟିଏ ବୋଲିବା ହେଲା। ବୋଲିବ ତ? ମୂଷା ଦେଖିଛ? କେମିତିଆ? ସେ ମୂଷା ଉପରେ ଗୀତ ବୋଲିବା ହେଲା। ମୁଁ କହିବି ମୋ ସମସ୍ତେ କହିବ ହେଲା। କୁହ। ଦଶଟି ଥିଲେ ମୂଷା ଛୁଆ। ଦଶଟି ଥିଲେ ମୂଷା ଛୁଆ। ଖାଉଥିଲେ ଜ। ଶୁଣ ଜ ଖାଉ ଖାଉ ଜଣେ ଗଲା। ଆଉ ରହିଲେ ନ। କଣ ତମେ ଯାଇକି ବସି ପଡ ଏଇଠି ବସି ପଡ। ତମେ ହଉଛ 10ଟା ମୂଷା। ତମ ସେ ମୂଷା ଗ୍ରୁପ ଭିତରୁ ଗୋଟେ ମୂଷା ପଳେଇଲା। ଆଉ କେତେ ଜଣ ରହିଲ? ଏବେ ବୋଲ। 9ଟି ଥିଲେ ମୂଷା ଛୁଆ। 9ଟି ଥିଲେ ମୂଷା ଛୁଆ। କାଟୁଥିଲେ କାଠ। କାଟୁ କାଟୁ ଜଣେ ଗଲା। ଆଉ ରହିଲେ 8। କେତେ ଜଣ ରହିଲେ ମୂଷା? ଏବେ କୁହ। 8ଟି ଥିଲେ ମୂଷା ଛୁଆ। 8ଟି ଥିଲେ ମୂଷା ଛୁଆ। ଖୋଳୁଥିଲେ ଗାତ। ଗାତ ଖୋଳୁ ଖୋଳୁ ଜଣେ ଗଲା। ଆଉ ରହିଲେ 7। କିଏ ଯିବ ୟାକୁ ନେଇଯିବା। ଯା ମୂଷା ଯା। ଶୁଣ 7ଟି ଥିଲେ ମୂଷା ଛୁଆ। ଚଢୁଥିଲେ ରୁଅ। ରୁଅ ଚଢୁ ଚଢୁ ଜଣେ ଗଲା। ଆଉ ରହିଲେ 6। କେତେ ଜଣ ରହିଲେ ଆଉ? 6 ସାଇଡ୍ ହେଇଯାଅ। ଶୁଣ 6ଟି ଥିଲେ ମୂଷା ଛୁଆ। 6ଟି ଥିଲେ ମୂଷା ଛୁଆ। କରୁଥିଲେ ନାଚ। ନାଚ କରୁ କରୁ ଜଣେ ପଳେଇଗଲା। ଆଉ ରହିଲେ 5। କେତେ ରହିଲନି? 5ଟି ନା? ଶୁଣ ହଁ ଠିଆ ହୁଅ। 5ଟି ଥିଲେ ଶୁଣ ମାଡ଼ ଖାଇବ। ଶୁଣ 5ଟି ଥିଲେ ମୂଷା ଛୁଆ। 5ଟି ଥିଲେ ମୂଷା ଛୁଆ। ଖାଉଥିଲେ କ୍ଷୀରି। କ୍ଷୀରି ଖାଉ ଖାଉ ଜଣେ ଗଲା। ଆଉ ରହିଲେ 4। କେତେ ଜଣ ରହିଲ? 4ଟି ଥିଲେ ମୂଷା ଛୁଆ। ବଜାଉଥିଲେ ଗିନି। ଗିନି ବଜାଉ ବଜାଉ ଜଣେ ଗଲା। ଆଉ ରହିଲେ 3। ଏବେ କୁହ। 3ଟି ଥିଲେ ମୂଷା ଛୁଆ। ଖାଉଥିଲେ ଦହି। ଦହି ଖାଇକି ଜଣେ ଗଲା।